हाय एवरीवन, मो झरणा आपण मानंकु स्वागत करुछि आम चैनल आजे अपलोडेड रे। आजरो मोर टॉपिक टी होछि मिसकैरेज उपरे। मिसकैरेज रो उपरे किछि मो विस्तार रूपरे कहिबी। मिसकैरेज जो महिला मानंक क्षेत्र रे देखिया को मिलि थाय, से माने केवल शारीरिक कमजोरी हे न थांती, से माने मानसिक कमजोरी भी तांकर घटी थाय। जेहेतु से माने छुआ को नहीं बहुत ही प्रैक्टिकली से माने भाविया को लागी थांते, जते बेले तांको सहित एमती किछि बैड इंसिडेंट घटी जाए तो से माने एहा को नहीं बहुत ही भाविया को लागंती, जोटे कि तांकर मानसिक स्थिति को बिगाड़ दे थाय। एटा होची गोटे माँ पाई सबुठ ही क्रिटिकल मोमेंट। तो मुझे आज यही विषय में कहबी को कारण मिसकैरेज होता है, कौन सब टेस्ट डाक्टर मैंने परामर्श दे था, कौन कौन सब आपड़ी उपाय अवलंबन करेंगे आपण मिसकैरेज जनित समस्या नेक्स्ट प्रेगनेंसी देखा मिलवन। गोटे सर्वे रु देखा कि जो मिसकैरेज जनित समस्या होता है प्रेगनेंसी प्रथम तीन मास मध्य ही घटी थाए। 85% रु अधिक स्त्री लोक केवल यस मिसकैरेज घटी जाए थाए। तो जो मिसकैरेज टी घटी थाए सेटा आइदर से मानकर किछिटा फॉल्ट सकासे घटी थाए, नहेले से मानकर शरीर रे किछि गठन रे जदि यूट्रस रो साइज रे किछि प्रॉब्लम थाए ताहेले घटी थाए। कोन कोन सब कारण रो मिसकैरेज घटी थाए मु आपन मानक सहित से विषय रे डिस्कशन करबी। चलंत जानिबा कि मिसकैरेज को महिला मानक क्षेत्र रे अधिक देखिया को मिलि थाए। सर्वप्रथमे जदि गोटे महिला बयस 35 वर्ष रु अधिक होइथाय ताहेले तांकर जदि कंसीव होइथाय ताहेले सेमानकर जदि टिके भी अवहेला होइथाय ताहेले सेमानकर मिसकैरेज होइ जायथाय। जेहेतु सेमानकर एग रो क्वालिटी भल न थाय, सेते बेळकु एग रो क्वालिटी कमी कमी आसीथाय। तो जदि 35 वर्ष रु अधिक गोटे महिला एज होइथाय ताहेले सेमानक केस रे मिसकैरेज जनित समस्या देखियाकु मिलता है। गोटे कंडीशन हूँ जदि गोटे महिला गोटे रु दिटा मिसकैरेज हो सारी से क्षेत्र में भी आउ थे मिसकैरेज होजार संभावना रही थाए। आउ गोटे हूँ जो महिला मानकर डायबिटीज थाए से मिसकैरेज होजार संभावना अधिक थाए। आउ गोटे हूँ जो महिला मानकर थायरॉइड हार्मोन लेवल अधिक थाए कि कम थाए से क्षेत्र में भी मिसकैरेज होजार संभावना अधिक थाए। मिसकैरेज आहुरी भी अनेक सारा कारण थाए जेमती कि क्रोमोजोम डिफेक्ट जदि जोटा कि कह जाए थाए गुणसूत्र डिफेक्ट अंडा और शुक्राणु किसी गोटे जेनेटिक डिफेक्ट जदि थे से भी मिसकैरेज होजार संभावना थाए। जदि प्रथम तीन मास रे गोटे महिला अनेक मेंटालिकली डिप्रेशन रे रहिला बा चापरे रहिला ताहेले भी तांकर मिसकैरेज हो जाए, नहले किसी गोटे एमती सामान्य दुर्घटना रे भी मिसकैरेज होजार संभावना थाए प्रथम तीन मास रे। से गोटे माँ को प्रथम तीन मास रे जगी रखी चलने कि सजेसन दे था डॉक्टर मैंने अधिक ट्रावेल करने मना कर। तो ये प्रथम तीन मास टी जेहेतु छुआटी गढ़ी हो थाए तो आप गोटे माँ को से टाइम रे दरकार अधिक रेस्ट दरकार, सी अधिक दूर जगह को जीवाई मना कराए केमती ये सब गहली युक्त जगार निजी दूरे रखा डॉक्टर मैंने मना कर। तो ये सब प्रॉब्लम जदि प्रथम तीन मास रे घटी थाए ताहले मिसकैरेज हो जाए थाए। आउ गोटे कारण होता है जदि सर्विक्स रो मुह माने जो बट देकरी पिलाटी जन्म होता है जदि से सर्विक्स रो मुह रे किछि डिफेक्ट थाए बा कमजोर थाए ताहले भी मिसकैरेज होजार संभावना थाए। काहीं जेहेतु सर्विक्स विक थाए सर्विक्स रो मुह विक थाए तो से पटरे यूट्रस रे छुआटी रही पारिनी मिसकैरेज होजार संभावना बढ़ी जाए थाए। मिसकैरेज रो आउ गोटे कारण होता है जोटा कि कह जाए थाए टॉर्च रो इन्फेक्शन। जदि सेमती होता है तो आपण को किसी भी फिजिकली जना पड़बनी कि कौन आपण शरीर घटी आपण को से हल्का फुल्का ज्वर आसीपे थंडा काश हो पारे कि सेमती किसी जना पड़बनी कि जदि आपण शरीर में टॉर्च इन्फेक्शन थी आपड़ी प्रेगनेंसी कनसीव करेंगे तो हमें मिसकैरेज होजार संभावना थाए। एबे चलंतु जानिबा कि मिसकैरेज हो गले कौन कौन सब लक्षण देखा मिलिबो जो थे कि आपण जानिपरिबे कि आपणकर मिसकैरेज हो जाय पारे। जदि आपणकर प्रथम कंडीशन टी होची जदि आपणकर पेल्विक एरिया बा एब्डोमिनल रे जदि पेन हेला जेमती कि आपणकर मेंस्ट्रुएशन पीरियड रे माने आपणकर पीरियड टाइम रे जेमती कि आपणकर पेन हुए एब्डोमिनल एरिया रे आपणकर जेमती पेन हुए टाणी टाणी हेला भलिया लागे जदि सेमती किछि पेन हेला ताहेला आपण जानिबे जे आपणकर शायद ही मिसकैरेज हो जाय थाय पारे।
ଆଉ ଯଦି ଆପଣଙ୍କର ଯୋଉ ଏଇ ଯୋଉ ପ୍ରଥମ 3 ମାସରେ ମର୍ଣ୍ଣିଂ ସିକନେସ୍ ଦେଖାଯାଇଥାଏ, ଯେମିତିକି ଆପଣଙ୍କୁ ବାନ୍ତି ଆସିବା କି କିଛି ବି ଖଟା ଜିନିଷ ଖାଇବା କି କୌଣସି ବି ଦୁର୍ଗନ୍ଧରୁ ଆପଣଙ୍କୁ କିଛି ବ୍ୟାଡ୍ ସ୍ମେଲରୁ ଆପଣଙ୍କୁ ବାନ୍ତି ଆସିବା, ଏସବୁ ସମସ୍ୟା ଯୋଉ ମର୍ଣ୍ଣିଂ ସିକନେସ୍ ଗୋଟେ ଗର୍ଭବତୀକୁ 3 ମାସ ମଧ୍ୟରେ ହେଇଥାଏ, ଯଦି ଏସବୁ ଆପଣଙ୍କୁ ଆଉ କିଛି ନ ଜଣାପଡ଼ିଲା ତାହେଲେ ବି ଆପଣଙ୍କର ମିସ୍କ୍ୟାରେଜ୍ ହେଇଯାଇଥାଇପାରେ। ଆଉ ଗୋଟେ ହଉଛି ଯଦି ଆପଣଙ୍କର ପ୍ରଥମ 3 ମାସରେ ହାଲକା ବ୍ଲିଡିଂ ହେଲା, ଯୋଉଟା କି ଗାଢା ରେଡ୍ ରଙ୍ଗର ହେଇଥାଇପାରେ ନହେଲେ ହାଲକା ରେଡ୍ ରଙ୍ଗର ହେଇଥାଇପାରେ, ଯଦି ଆପଣଙ୍କର ବ୍ଲିଡିଂ ବା ସ୍ପଟିଂ ଆପଣଙ୍କୁ ଦେଖାଗଲା ତାହେଲେ ବି ଆପଣଙ୍କର ମିସ୍କ୍ୟାରେଜ୍ ହେଇଯାଇଥାଇପାରେ। ତ ଏସବୁ ଯଦି କଣ୍ଡିସନ ଆପଣ ପ୍ରେଗନେନ୍ସିର ପ୍ରଥମ 3 ମାସରେ ଦେଖିଲେ ତାହେଲେ ତୁରନ୍ତ ହିଁ ଏ ସମସ୍ୟାକୁ ନେଇ ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ ନିହାତି ହିଁ କରନ୍ତୁ। ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କର ଗୋଟେ ଅଲଟ୍ରାସାଉଣ୍ଡ କରିଥାନ୍ତି, ଅଲଟ୍ରାସାଉଣ୍ଡ ମାଧ୍ୟମରେ ସେ ଛୁଆର ହାର୍ଟବିଟ୍ ଚେକ୍ କରିଥାନ୍ତି। ଯଦି ଛୁଆର ହାର୍ଟବିଟ୍ ଠିକ୍ ଅଛି ତାହେଲେ ଯଦି କୌଣସି ବି କାରଣରୁ ଆପଣଙ୍କର ଆବଡୋମିନାଲ ପେନ୍ ହଉଛି କିମ୍ବା ଆପଣଙ୍କର ବ୍ଲିଡିଂ ବା ସ୍ପଟିଂ ହଉଛି, ଯାହା ବି ସବୁ ପ୍ରିଫରେବଲ୍ ମେଡିସିନ୍ ଅଛି ଆପଣଙ୍କୁ ଦେଇକରି ଆପଣଙ୍କର ମିସ୍କ୍ୟାରେଜ୍ ଜନିତ ସମସ୍ୟାରୁ ଆପଣଙ୍କୁ ଦୂରେଇ ରଖିପାରିବେ। କିନ୍ତୁ ଯଦି ଅଲଟ୍ରାସାଉଣ୍ଡ ମାଧ୍ୟମରେ ଦେଖାଗଲା କି ପିଲାର ହାର୍ଟବିଟ୍ ଶୁଣାଗଲା ନାହିଁ ବା ପିଲାର ହାର୍ଟବିଟ୍ ଦେଖାଗଲା ନାହିଁ ତାହେଲେ ଡକ୍ଟର ମାନେ କ'ଣ କରନ୍ତି ନା ଆପଣଙ୍କୁ ଜଣେଇ ଦିଅନ୍ତି କି ପିଲାଟି ଆଉ ନାହିଁ, ଆପଣଙ୍କର ମିସ୍କ୍ୟାରେଜ୍ ହେଇଯାଇଛି। ତ ତାପରେ ସେମାନେ ସେ ଗର୍ଭାଶୟର କ୍ଲିନ୍ କରିଥାନ୍ତି ବା ସଫା କରିଥାନ୍ତି, ଯଦ୍ୱାରା କି ଆପଣ ନେକ୍ସଟ ପ୍ରେଗନେନ୍ସିରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହବ ନାହିଁ। ଏବେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କର ମିସ୍କ୍ୟାରେଜ୍ ହେଇଯାଇଛି ତାହେଲେ ଆପଣଙ୍କୁ ମିସ୍କ୍ୟାରେଜ୍ ପରେ ଆପଣଙ୍କର ଯତ୍ନ କିପରି ରଖିବାର ଅଛି। ମିସ୍କ୍ୟାରେଜ୍ ପରେ ପ୍ରଥମ 2ରୁ 3 ସପ୍ତାହ ଆପଣଙ୍କର ତଳି ପେଟରେ ଦରଜ ରହିବା ସହିତ ହାଲକା ବ୍ଲିଡିଂ ବା ସ୍ପଟିଂ ଦେଖାଯିବ, ଯୋଉଟାକି ଡରିବାର କୌଣସି ବି କାରଣ ନାହିଁ, ଏଇଟା ମିସ୍କ୍ୟାରେଜ୍ ପରେ ସାଧାରଣତଃ ଦେଖିବାକୁ ମିଳିଥାଏ। ତ ଏଥିପାଇଁ ଆପଣ ଚିନ୍ତା ବିଲକୁଲ ବି କରିବେନି, ଆପଣଙ୍କୁ ଯାହା ବି ଡକ୍ଟର ମେଡିସିନ ପ୍ରେସ୍କ୍ରାଇବ୍ କରିଥିବେ ଆପଣ କଣ୍ଟିନ୍ୟୁଅସ୍ଲି ସେ ମେଡିସିନ ଖାଇବେ। 4ରୁ 6 ସପ୍ତାହ ଲାଗିଥାଏ ମିସ୍କ୍ୟାରେଜ୍ର, 4ରୁ 6 ସପ୍ତାହ ପରେ ସାଧାରଣତଃ ପିରିୟଡ୍ଟି ଆସିଯାଇଥାଏ। ତ ଯୋଉମାନେ ସବୁ ପିଲା ପାଇଁ ବହୁତ ହି ବ୍ୟାକୁଳ ଥାନ୍ତି ତ ସେମାନେ କ'ଣ କରନ୍ତି ନା ଜଷ୍ଟ ମିସ୍କ୍ୟାରେଜ୍ ପରେ ପରେ ହିଁ ଆଉ ଥରେ କନସିଭ୍ କରିବା ପାଇଁ ସେମାନେ ଟ୍ରାଏ କରିଥାନ୍ତି, ଯୋଉଟାକି ବହୁତ ହି ଭୁଲ କଥା। ଏମିତି ଭୁଲ ବିଲକୁଲ ବି କରିବେନି, ଆପଣଙ୍କର ଯଦି ମିସ୍କ୍ୟାରେଜ୍ ହେଇଯାଇଛି ତାହେଲେ ଆପଣ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେପର୍ଯ୍ୟନ୍ତ ଆପଣଙ୍କର ମିସ୍କ୍ୟାରେଜ୍ ପରେ 2ଟା ପିରିୟଡ୍ କମ୍ପ୍ଲିଟ୍ ନ ହେଇଯାଇଛି। ଯେପର୍ଯ୍ୟନ୍ତ ଆପଣଙ୍କର 2 ମାସର ପିରିୟଡ୍ କମ୍ପ୍ଲିଟ୍ ହେଇଯିବ ତୃତୀୟ ମାସ ପରେ ହିଁ ଆପଣମାନେ ଆଉ ଥରେ ପ୍ରେଗନେନ୍ସି ପ୍ଲାନିଂ କରିପାରିବେ, ଯୋଉଥିପାଇଁ କି ଆପଣଙ୍କ ବଡି ପୁରା ରିକଭରି ହେଇସାରିଥିବ, ଆପଣଙ୍କ ବଡି ରେଡି ଥିବ ଆଉ ଥରେ କନସିଭ୍ କରିବା ପାଇଁ। ଏହା ସହିତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟରେ ଧ୍ୟାନ ଦେବାକୁ ପଡିବ, ଯଦି ଆପଣ ତୁରନ୍ତ ହିଁ ନେକ୍ସଟ ପ୍ଲାନିଂ କରିବାକୁ ଚାହୁଁଛନ୍ତି ବେବିର, ତ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡିବ, ସନ୍ତୁଳିତ ଆହାର ରଖିବାକୁ ପଡିବ, ଆପଣଙ୍କ ଖାଦ୍ୟରେ ଫ୍ରୁଟକୁ ନିହାତି ହିଁ ଇନକ୍ଲୁଡ କରିବେ। ତା ସହିତ ଆପଣ 3ରୁ 4 ଲିଟର ପାଣି ଦିନମାନଙ୍କରେ ନିହାତି ହିଁ ପିଇବା ପାଇଁ ଚେଷ୍ଟା କରିବେ, ହାଲକା ଫୁଲକା ବ୍ୟାୟାମ କରିବେ, ୱାକିଂ କରିବେ, ଯୋଗ ପ୍ରାଣାୟାମ ଏସବୁ ଆପଣଙ୍କର ନୀତିଦିନିଆ ୱାର୍କରେ ନିହାତି ହିଁ ଆଡ୍ କରିବେ। ତା ସହିତ ଆପଣଙ୍କୁ ଭିଟାମିନର କିଛିଟା କ୍ୟାପସୁଲ ନେବାକୁ ପଡିବ, ଫଲିକ ଏସିଡ୍ର ସିରପ ପିଇବା ପାଇଁ ପଡିବ। ଏସବୁ ଜିନିଷ ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଛନ୍ତି ନେକ୍ସଟ ତାହେଲେ ଏସବୁକୁ ଆପଣ ଖାଇକିରି ଆକ୍ଟିଭ ରହିବାକୁ ପଡିବ, ତାକି ଆପଣ ନେକ୍ସଟ ପ୍ରେଗନେନ୍ସି ପାଇଁ ପୁରା ପରଫେକ୍ଟ ରହିପାରିବେ। ଏହା ସହିତ ଯଦି ଆପଣଙ୍କୁ ମିସ୍କ୍ୟାରେଜ୍ ପରେ ଆପଣଙ୍କର ପ୍ରାଇଭେଟ ପାର୍ଟରୁ ଯଦି ହ୍ୱାଇଟ୍ ଡିସଚାର୍ଜ ହେଇଥାଏ କିମ୍ବା କୌଣସି ବି ଡିସଚାର୍ଜ ହେଇଥାଏ ଯୋଉଟାକି ବହୁତ ହି ବ୍ୟାଡ୍ ସ୍ମେଲ ଦେଇଥାଏ, ଆଉ ତା ସହିତ ଆପଣଙ୍କୁ ଜ୍ୱର ବି ଆସିଥାଏ, ତାହେଲେ ଆପଣ ଜମା ବି ଡେରି କରିବେନି, ତୁରନ୍ତ ହିଁ ଏସବୁ ସମସ୍ୟାକୁ ନେଇ ଆପଣଙ୍କ ଡକ୍ଟରଙ୍କୁ ନିହାତି ହିଁ ଜଣାନ୍ତୁ, ଆଉ ଏହାର ଉପଚାର ନିହାତି ହିଁ କରିବା ଆବଶ୍ୟକ। ବହୁତ ଜଣଙ୍କ ମନରେ ଏହି ସନ୍ଦେହଟି ଥାଏ ଯେ ଯଦି ମୋର ଏଥର ମିସ୍କ୍ୟାରେଜ୍ ହେଇଗଲା ଆଉ ଥରେ ମୁଁ ମା ହେଇପାରିବି କି ନାହିଁ, କିନ୍ତୁ ଯଦି ଆପଣ ଆପଣଙ୍କ ପ୍ରପର କେୟାର ନେବେ ଆଉ ଡକ୍ଟରଙ୍କର ହିସାବରେ, ଡକ୍ଟରଙ୍କର ପ୍ରେସ୍କ୍ରିପସନ୍ ହିସାବରେ, ଡକ୍ଟରଙ୍କ ଟାଇମ୍ ହିସାବରେ, ଡକ୍ଟରଙ୍କ ପରାମର୍ଶ ନେଇକରି ଆପଣ ଆଉ ଥରେ କନସିଭ୍ କରିବା ପାଇଁ ଚେଷ୍ଟା କରିବେ ଆଉ ତାଙ୍କ ହିସାବରେ ଚାଲିବେ ତାହେଲେ ଏସବୁ ନର୍ମାଲି ହେଇପାରିବ, ଏଇଟା ବିଲକୁଲ ବି ଡରିବାର କଥା ନାହିଁ। ଆପଣ ଆପଣ ବେଶ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ, ଆଉ ଆପଣ ଯାହା କହିଲି ଯେମିତିକି ଆପଣଙ୍କ ଖାଦ୍ୟରେ ସନ୍ତୁଳିତ ଆହାର ରଖିବେ, ବ୍ୟାୟାମ ରଖିବେ, ପାଣି ଇନକ୍ଲୁଡ କରିବେ, ଏସବୁ ଜିନିଷ ଯଦି ଆପଣ କରିଚାଲିବେ ତାହେଲେ ଆପଣ ଆଉ ଥରେ ଗର୍ଭଧାରଣ ନିହାତି କରିପାରିବେ।
ସବୁଠୁ ମୁଖ୍ୟ କଥା ଯେତେବେଳେ ଆପଣ ଆଉ ଗୋଟେ ପ୍ରେଗନେନ୍ସି ପାଇଁ କି ପ୍ଲାନ୍ କରିବେ, ଯଦି ଆପଣଙ୍କର ପ୍ରିଭିୟସ୍ ହିଷ୍ଟ୍ରିରେ ମିସ୍କ୍ୟାରେଜ୍ ହେଇଛି ତାହେଲେ ଆପଣଙ୍କୁ ପ୍ରଥମେ ଡକ୍ଟରଙ୍କ ଭିଜିଟ୍ କରିବା ନିହାତି ଆବଶ୍ୟକ। ଏହା ଯଦି ଆପଣ କରିବେ ତାହେଲେ ଡକ୍ଟର ମାନେ ଆପଣଙ୍କର କିଛିଟା ବ୍ଲଡ୍ ଟେଷ୍ଟ କରିଥାନ୍ତି। ବ୍ଲଡ୍ ଟେଷ୍ଟ ଦ୍ୱାରା ସେମାନେ ଜାଣିଥାନ୍ତି କି ଆପଣଙ୍କର କ'ଣ ମିସ୍କ୍ୟାରେଜ୍ର ହିଷ୍ଟ୍ରି ଥିଲା, କ'ଣ ପାଇଁ ଆପଣଙ୍କର ମିସ୍କ୍ୟାରେଜ୍ ହେଇଥିଲା। ଯେମିତିକି ଯଦି ଆପଣଙ୍କର ଥାଇରଏଡ୍ ଡିସ୍ଫଙ୍କସନ୍ ହେଇଥାଏ, କିମ୍ବା ଡାଇବେଟିସ୍ ବଢ଼ିଯାଇଥାଏ, କିମ୍ବା ଟର୍ଚ୍ଚର ଇନ୍ଫେକ୍ସନ୍ ହେଇଥାଏ, ଯଦି ଏସବୁକୁ ଦେଖିଦେଲେ ଡକ୍ଟର ତ ସେମାନେ କନଫର୍ମ ହେଇପାରିବେ କି କୋଉ ସକାଶେ ଆପଣଙ୍କର ମିସ୍କ୍ୟାରେଜ୍ ହେଇଥିଲା। ତ ସିଏ ଯଦି ପ୍ରିଭିୟସ୍ଲି ଜାଣିପାରିବେ କି କ'ଣ ପାଇଁ ଆପଣଙ୍କର ମିସ୍କ୍ୟାରେଜ୍ ହେଇଥିଲା, ତ ସେଇ ଅନୁସାରେ ଆପଣଙ୍କର ନେକ୍ସଟ ଟ୍ରିଟମେଣ୍ଟ କରିପାରିବେ। ଆପଣ ଆରାମସେ ନେକ୍ସଟ ବେବି ପାଇଁ ପ୍ଲାନ୍ କରିପାରିବେ, ଆଉ ନେକ୍ସଟ ବେବି ବେଳେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ଦେଖିବାକୁ ମିଳିବ ନାହିଁ। ଏହା ସହିତ ଡକ୍ଟର ଆପଣଙ୍କର ଅଲଟ୍ରାସାଉଣ୍ଡ ବି କରିଥାନ୍ତି। ଅଲଟ୍ରାସାଉଣ୍ଡ ଏଥିପାଇଁ କରିଥାନ୍ତି, ଅଲଟ୍ରାସାଉଣ୍ଡ ମାଧ୍ୟମରେ ୟୁଟ୍ରସ୍ର କଣ୍ଡିସନ୍ ଜାଣିବା ପାଇଁ କରିଥାନ୍ତି। ବହୁତ ଥର ଏମିତି ହେଇଥାଏ କି ୟୁଟ୍ରସ୍ର ସାଇଜ୍ ନର୍ମାଲ ନଥାଏ, ସେଥିପାଇଁ କିରି ପ୍ରାୟ ମିସ୍କ୍ୟାରେଜ୍ ହେଇଯାଇଥାଏ। ୟୁଟ୍ରସ୍ର ସାଇଜ୍ ଜଣ ଜଣଙ୍କ କେସ୍ରେ ଛୋଟ ବେଳୁ ହିଁ ଥାଏ ଯେ ସେମାନଙ୍କର ସାଇଜ୍ ନର୍ମାଲ ନଥାଏ। ତ ଯଦି ୟୁଟ୍ରସ୍ର ସାଇଜ୍ ନର୍ମାଲ ନ ରହିବ ତାହେଲେ ବେବି କ୍ୟାରି କରିବା ବହୁତ ହି କଷ୍ଟକର ହେଇଥାଏ। ତେଣୁକରି ସେମାନେ ଅଲଟ୍ରାସାଉଣ୍ଡ ମାଧ୍ୟମରେ ୟୁଟ୍ରସ୍ର ସାଇଜ୍ ନର୍ମାଲ ଅଛି କି ନାହିଁ ଚେକ୍ କରନ୍ତି। ଏହିସବୁ ଚେକଅପ୍ ପରେ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ ୱାଇଜ୍ ଆପଣଙ୍କର ନେକ୍ସଟ ବେବି ପାଇଁ ପ୍ଲାନିଂ କରିଥାନ୍ତି, ଆଉ ଆପଣଙ୍କୁ ପ୍ରିକସନ୍ ଦେଇଥାନ୍ତି। ଯଦି ଆପଣଙ୍କର ଏମିତି ସବୁ ପ୍ରୋବ୍ଲେମ୍ ହେଇଛି, ଏମିତି ସବୁ ଉପାୟ ଯଦି ଆପଣ ଆପଣେଇବେ ତାହେଲେ ଆପଣ ଆରାମସେ ବେବି କନସିଭ୍ କରିପାରିବେ। ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ମୋର ଭିଡିଓଟିକୁ ଲାଇକ୍ ଯେମିତି ହେଲେ କରିବେ, କାହିଁକି ନା ଆପଣଙ୍କ ଲାଇକ୍ ମୋତେ ମୋଟିଭେଟ୍ କରିବ ଏମିତି ସାରା ନୂଆ ନୂଆ ଇନଫର୍ମେଟିଭ୍ ଭିଡିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଯଦି ଆପଣଙ୍କର ଏଇ ଭିଡିଓରେ କିଛି ଡାଉଟ୍ ରହିଯାଇଛି ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ, ତ ମୁଁ ଏହାର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।